ନମସ୍କାର ବନ୍ଧୁଗଣ, ଆପଣମାନେ ସମସ୍ତେ ଏହି ଫୁଲଟିକୁ ସଦାବହାର ଫୁଲ ନାମରେ ଜାଣିଥିବେ। ଏହି ଫୁଲଟି ଆମମାନଙ୍କ ପାଇଁ ଏକ ସାଧାରଣ ଫୁଲ ଅଟେ, କାରଣ ଆପଣମାନେ ପ୍ରାୟତଃ ସବୁ ଜାଗାରେ ଏହି ଫୁଲଟିକୁ ଦେଖିବାକୁ ପାଉଥିବେ। ଏହି ଫୁଲଟି ଅତି ସହଜରେ ହିଁ ମିଳିଯାଇଥାଏ। ମାତ୍ର ଆମକୁ ସାଧାରଣ ଲାଗୁଥିବା ଏହି ଫୁଲଟି ବନସ୍ପତି ଶାସ୍ତ୍ରରେ ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ, କାରଣ ଏହି ରଙ୍ଗ ବେରଙ୍ଗର ଫୁଲଟି ଆପଣଙ୍କ ଜୀବନକୁ ମଧ୍ୟ ରଙ୍ଗମୟ କରିଦେଇଥାଏ। ମାତ୍ର ଏକଥା ଆମ ସମସ୍ତଙ୍କୁ ଜଣା ନଥାଏ, ଆମ ଭିତରୁ ଖୁବ୍ କମ୍ ଲୋକଙ୍କୁ ଏହି କଥା ଜଣାଥାଏ। ତେବେ ଏହି ଫୁଲକୁ ନେଇ କିଛି ଏପରି ଚମତ୍କାରୀ ଉପାୟ ଅଛି, ଯଦି ଆପଣ ସେହି ଉପାୟ ଗୁଡ଼ିକୁ ସଠିକ୍ ନିୟମ ପୂର୍ବକ ପାଳନ କରିନିଅନ୍ତି, ତେବେ ଏହି ଫୁଲଟି ଆପଣଙ୍କ ଜୀବନକୁ ମଧ୍ୟ ରଙ୍ଗମୟ କରିଦେଇଥାଏ। ଆପଣମାନେ ଅନେକ ସମୟରେ ଦେଖିଥିବେ ଯେ ଆପଣ ଯେତେ ପରିଶ୍ରମ କଲେ ମଧ୍ୟ, ଯେତେ ଚେଷ୍ଟା କଲେ ମଧ୍ୟ ଆପଣଙ୍କୁ ନିଜର ପରିଶ୍ରମ ଅନୁଯାୟୀ ଫଳ ପ୍ରାପ୍ତ ହୋଇନଥାଏ। ତେବେ ଏପରି ପରିସ୍ଥିତିରେ ଆପଣ ଯଦି ଏହି ଫୁଲକୁ ନେଇ ସେହି ଚମତ୍କାରୀ ଉପାୟ ଗୁଡ଼ିକର ପାଳନ କରିଥାନ୍ତି, ତେବେ ଆପଣଙ୍କୁ ଆପଣଙ୍କ ଭାଗ୍ୟର ସାଥ ନିଶ୍ଚିତ ମିଳିଥାଏ ଏବଂ ଆପଣଙ୍କୁ ଆପଣଙ୍କ ପରିଶ୍ରମର ଫଳ ମଧ୍ୟ ନିଶ୍ଚୟ ମିଳିଥାଏ। ତେବେ ଯେତେବେଳେ ଆମେ ପରିଶ୍ରମ କଲା ପରେ ମଧ୍ୟ ଆମକୁ ଆମର ପରିଶ୍ରମ ହିସାବରେ ପାରିଶ୍ରମିକ ମିଳିନଥାଏ କିମ୍ବା ଆମ ଚେଷ୍ଟାର ମୂଲ୍ୟ ଆମକୁ ମିଳିନଥାଏ, ସେତେବେଳେ ଆମକୁ ଏପରି ଲାଗେ, ଆମ ମନକୁ ଏପରି ଆସେ ଯେ ଏହି କାମ କରି ଲାଭ କ'ଣ, ଆମେ ଏହି କାମ ଆମେ ଛାଡ଼ିଦେବା ଉଚିତ। ଯଦି ଏତେ ପରିଶ୍ରମ କଲା ପରେ ମଧ୍ୟ ଆମକୁ ପାରିଶ୍ରମିକ ମିଳୁନାହିଁ, ତେବେ ଏହି କାମ କରି ଲାଭ କ'ଣ? ତେବେ ଏପରି ପରିସ୍ଥିତି ଆମ ସମସ୍ତଙ୍କ ଜୀବନରେ କେବେ ନା କେବେ ନିଶ୍ଚୟ ଆସିଥିବ। ତେବେ ବନ୍ଧୁମାନେ, ଏପରି ପରିସ୍ଥିତିରୁ ବାହାରିବା ପାଇଁ ଏହି ଫୁଲ ହିଁ ଆପଣଙ୍କୁ ସାହାଯ୍ୟ କରିପାରିବ। ଏହି ଫୁଲକୁ ନେଇ ଆପଣ ଯଦି ଏହି ଉପାୟ ଗୁଡ଼ିକର ପାଳନ କରନ୍ତି, ତେବେ ଆପଣ ଏହି ପରିସ୍ଥିତିରୁ ନିଶ୍ଚିତ ରୂପେ ବାହାରି ଯାଇପାରିବେ। ତେବେ ବନ୍ଧୁମାନେ, ଯଦି ଆପଣ ଋଣ କରଜ ଜନିତ ସମସ୍ୟାରେ, ଧନଜନିତ ସମସ୍ୟାରେ କିମ୍ବା ଧନ ସହ ଜଡ଼ିତ କୌଣସି ବି ସମସ୍ୟାରେ ଫସିକି ଅଛନ୍ତି ଏବଂ ତାର ସମାଧାନ ଆପଣ ପାଇପାରୁନାହାନ୍ତି, ତେବେ ଏହି କ୍ଷେତ୍ରରେ ଏହି ଫୁଲ ହିଁ ଆପଣଙ୍କୁ ସାହାଯ୍ୟ କରିପାରିବ। କାରଣ ଏହା ଏକ ଏପରି ଚମତ୍କାରୀ ଫୁଲ ଯାହାର ଚମତ୍କାରୀ ଉପାୟକୁ ଯଦି ଆପଣ ସଠିକ୍ ଭାବରେ କରିନିଅନ୍ତି, ତେବେ ନିଶ୍ଚୟ ଭାବରେ ଏହା ଆପଣଙ୍କୁ ଲାଭ ପ୍ରଦାନ କରିବ। ବନ୍ଧୁମାନେ, ଆପଣମାନେ ନିଶ୍ଚୟ ଭାବରେ ଜାଣିଥିବେ ଏବଂ ଅଙ୍ଗେ ମଧ୍ୟ ଲିଭାଇଥିବେ ଯେ ଯେତେବେଳେ ଜଣେ ମଣିଷର ଭାଗ୍ୟ ଭଲ ଥାଏ ନା, ସେ ମାଟି ଛୁଇଁଲେ ବି ସୁନା ହୋଇଯାଏ। କିନ୍ତୁ ଯେତେବେଳେ ଗୋଟିଏ ମଣିଷର ଭାଗ୍ୟ ଖରାପ ପଡ଼େ, ସେତେବେଳେ ସେ ସୁନା ଛୁଇଁଲେ ବି ତାହା ମାଟିରେ ପରିଣତ ହୋଇଯାଇଥାଏ। ତେବେ ଏହି ଫୁଲଟି ଆପଣଙ୍କ ଭାଗ୍ୟକୁ ବଳବାନ କରିବାରେ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିପାରିବ, ଯାହାଫଳରେ ଆପଣ ମଧ୍ୟ ମାଟିକୁ ଛୁଇଁଲେ ତାହା ସୁନା ପାଲଟିଯିବ। ଅର୍ଥାତ୍ ଆପଣ ଯେଉଁ ବି କାର୍ଯ୍ୟ କରିବେ, ଆପଣଙ୍କୁ ସେହି କାର୍ଯ୍ୟରେ ସଫଳତା ନିଶ୍ଚୟ ରୂପରେ ପ୍ରାପ୍ତ ହେବ। ତେବେ ବନ୍ଧୁମାନେ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏହି ଫୁଲର 4ଗୋଟି ଉପାୟ ବିଷୟରେ କହିବାକୁ ଯାଉଛି ଏବଂ ଯଦି ଆପଣ ଏହି ଉପାୟ ଗୁଡ଼ିକୁ ବିଧିବିଧାନ ପୂର୍ବକ କରିନିଅନ୍ତି, ତେବେ ନିଶ୍ଚୟ ଭାବରେ ଆପଣ ଏହାର ଶୁଭ ଫଳକୁ ପ୍ରାପ୍ତ କରିପାରିବେ। ତେବେ ବନ୍ଧୁମାନେ, ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିବେ। ବନ୍ଧୁମାନେ, ଆପଣମାନେ ଜାଣନ୍ତି ଆମର ସଂସାରରେ ଯେତେ ପ୍ରକାରର ବି ଗଛଲତା ରହିଛି, ପ୍ରତ୍ୟେକ ଗଛଲତା ମଧ୍ୟରେ କିଛି ନା କିଛି ବିଶେଷତ୍ୱ ନିଶ୍ଚିତ ଭାବରେ ରହିଛି। ପ୍ରତ୍ୟେକ ବୃକ୍ଷ ମଧ୍ୟରେ କିଛି ନା କିଛି ଦୈବୀ ଶକ୍ତି ମଧ୍ୟ ନିଶ୍ଚିତ ରୂପରେ ରହିଛି। ଯେମିତିକି ଓସ୍ତ ବୃକ୍ଷରେ ସାକ୍ଷାତ ଭଗବାନ ବିଷ୍ଣୁ ନିବାସ କରିଥାନ୍ତି, ସେହିଭଳି ଶମି ଗଛରେ ସାକ୍ଷାତ ଭଗବାନ ଶନିଦେବଙ୍କର ବାସ ହୋଇଥାଏ। ବେଲଗଛ ଭଗବାନ ଶିବଙ୍କର ପ୍ରତୀକ ହୋଇଥାଏ, ସେହିଭଳି ତୁଳସୀ ଗଛରେ ଆମେ ମା ବୃନ୍ଦାବତୀଙ୍କୁ ଦେଖିବାକୁ ପାଇଥାଉ, ଅର୍ଥାତ୍ ଆମେ ମା ବୃନ୍ଦାବତୀଙ୍କୁ ତୁଳସୀ ଗଛ ରୂପରେ ପୂଜା କରିଥାଉ। ଏହିଭଳି ଭାବରେ ଅନେକ ବୃକ୍ଷ ରହିଛି ଯେଉଁଥିରେ ସାକ୍ଷାତ ଦେବାଦେବୀମାନଙ୍କର ବାସ ହୋଇଥାଏ। ତେବେ ଏହି ଗଛଗୁଡ଼ିକୁ ଯଦି ଆମେ ସଠିକ୍ ବିଧିବିଧାନ ପୂର୍ବକ ପୂଜା କରିଥାଉ, ତେବେ ଆମକୁ ଏହାର ଶୁଭ ଫଳ 100% ନିଶ୍ଚୟ ଭାବରେ ପ୍ରାପ୍ତ ହୋଇଥାଏ। କାରଣ ପ୍ରତ୍ୟେକ ନିୟମ ପଛରେ, ପ୍ରତ୍ୟେକ ଉପାୟ ପଛରେ, ପ୍ରତ୍ୟେକ ପୂଜା ପାଠ ପଛରେ କିଛି ନା କିଛି ବିଶେଷ ନିୟମ ରହିଥାଏ ଏବଂ ଏହି ନିୟମକୁ ପାଳନ କରି ଆମେ ପୂଜା ପାଠ କରିବା ଦ୍ୱାରା କିମ୍ବା ଉପାୟଟି ପାଳନ କରିବା ଦ୍ୱାରା ତାହା ଆମକୁ 100% ଲାଭ ପ୍ରଦାନ କରିଥାଏ। ତେବେ ବନ୍ଧୁମାନେ, ଏହି ସଦାବହାର ଫୁଲଟି ପ୍ରାୟତଃ ସାଧାରଣତଃ 2ଟି ରଙ୍ଗର ହୋଇଥାଏ। ଏହାର ଅନ୍ୟ ରଙ୍ଗ ବି ରହିଛି, କିନ୍ତୁ ଦୁଇଟି ରଙ୍ଗ ସାଧାରଣତଃ ସବୁ ଜାଗାରେ ମିଳିଯାଇଥାଏ। ଗୋଟିଏ ହୋଇଥାଏ ଧଳା ରଙ୍ଗ, ଅନ୍ୟଟି ହୋଇଥାଏ ଗୋଲାପୀ ରଙ୍ଗ। ତେବେ ଏହି ଯେଉଁ ଧଳା ରଙ୍ଗର ସଦାବାହାର ଫୁଲଟି ହୋଇଥାଏ, ତାହାକୁ ମା ଲକ୍ଷ୍ମୀଙ୍କର ସ୍ୱରୂପ ବୋଲି ମାନାଯାଇଥାଏ ଏବଂ ଏହି ଫୁଲଟି ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ସବୁଠାରୁ ଉତ୍ତମ ହୋଇଥାଏ। ଯଦି ଆପଣଙ୍କ ଜୀବନରେ ଧନଜନିତ ସମସ୍ୟା କେବେ ବି ଆସୁଛି, ତେବେ ଏହି ଫୁଲଟି ଆପଣଙ୍କୁ ସମାଧାନର ବାଟ ନିଶ୍ଚୟ ଦେଖାଇବ। ଏହି ଫୁଲର ଉପାୟ ଆପଣଙ୍କର ଧନଜନିତ ସମସ୍ୟାକୁ ନିଶ୍ଚିତ ରୂପରେ ଶେଷ କରିପାରିବ। ଏହି ଧଳା ରଙ୍ଗର ଫୁଲଟି ଭଗବାନ ମହାଦେବଙ୍କର ମଧ୍ୟ ଅତ୍ୟନ୍ତ ପ୍ରିୟ ହୋଇଥାଏ ଏବଂ ଆପଣ ଯଦି ଏହି ଧଳା ରଙ୍ଗର ଫୁଲଟିକୁ ଭଗବାନ ଶିବଙ୍କୁ ଅର୍ପଣ କରନ୍ତି, ତେବେ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ତେବେ ଆପଣ ଯଦି ଏହି ଫୁଲଟିକୁ ମହାଦେବଙ୍କୁ ଅର୍ପଣ କରି ନିଜ ମନସ୍କାମନାକୁ ପୂରଣ କରନ୍ତି, ତେବେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଏହା ସହିତ ଆପଣଙ୍କ ଜାତକରେ ଯଦି ରାହୁ କେତୁ ଜନିତ କୌଣସି ଦୋଷ ଥାଏ, ତେବେ ତାହାର ମଧ୍ୟ ନିବାରଣ ହୋଇଥାଏ ଏବଂ ଶନି ଗ୍ରହ ସହିତ ଜଡ଼ିତ ଯଦି କୌଣସି ସମସ୍ୟା ଥାଏ, ତେବେ ତାହା ମଧ୍ୟ ଦୂର ହୋଇଥାଏ। ତେବେ ଆପଣଙ୍କ ଜାତକରେ ଯଦି ଶନି ମହାଦଶା, ଶନି ସାଢ଼େ ସାତି, ଶନି ଅଢ଼େଇ ଏସବୁ ଚାଲିଥାଏ, ତେବେ ସେଥିରୁ ମଧ୍ୟ ଆପଣଙ୍କୁ ମୁକ୍ତି ମିଳିଥାଏ। ତେବେ ବନ୍ଧୁମାନେ, ଆସନ୍ତୁ ଜାଣିନେବା ସେହି ଉପାୟ ବିଷୟରେ। ତେବେ ଆପଣଙ୍କୁ ଏହି ଉପାୟଟି ବିଶେଷ କରି ଶୁକ୍ରବାର ଦିନ ପାଳନ କରିବାର ଅଛି। ତେବେ ଶୁକ୍ରବାର ଦିନ ଆପଣ ଏହି ଧଳା ରଙ୍ଗର ସଦାବହାର ଫୁଲ ନେଇ ଆସନ୍ତୁ। ତେବେ ସୂର୍ଯ୍ୟାସ୍ତ ପରେ ଆପଣ ଏହି ଫୁଲରୁ 21ଟି କିମ୍ବା 27ଟି ଫୁଲ ନେଇ ଠାକୁର ଘରକୁ ଯାଆନ୍ତୁ ଏବଂ ମା ଲକ୍ଷ୍ମୀଙ୍କ ସମ୍ମୁଖରେ ଏକ ଶୁଦ୍ଧ ଦେଶୀ ଘିଅର ଦୀପ ଜାଳନ୍ତୁ। ସେଥିରେ ଆପଣ ଧଳା ରଙ୍ଗର ବଳିତା ଦିଅନ୍ତୁ। ତାପରେ ଆପଣ କଦଳୀ ପଟୁଆରେ ଯଦି 21ଟି ଫୁଲ ନେଇଛନ୍ତି, ତାକୁ ମାଳ କରନ୍ତୁ। ଯଦି 27ଟି ଫୁଲ ନେଇଛନ୍ତି, ତେବେ ତାକୁ ମାଳ କରିଦିଅନ୍ତୁ। ମନେ ରଖିବେ, ଏଥିରେ ଆପଣ ସୂତାର ପ୍ରୟୋଗ କରିବେ ନାହିଁ। କଦଳୀ ପଟୁଆରେ ହିଁ ଆପଣ ଏହାର ଏକ ମାଳା ପ୍ରସ୍ତୁତ କରିବେ ଏବଂ ଯଦି ଆପଣ 21ଟି ଫୁଲ ନେଇଛନ୍ତି, ସେଥିପାଇଁ ନିୟମ ଅଲଗା ହୋଇଥାଏ ଏବଂ ଯଦି ଆପଣ 27ଟି ଫୁଲ ନେଇଛନ୍ତି, ତେବେ ତାହା ପାଇଁ ନିୟମ ଅଲଗା ହୋଇଥାଏ। ତେବେ ଯଦି ଆପଣ 21ଟି ଫୁଲ ନେଇଛନ୍ତି, ତେବେ ମାଳା ପ୍ରସ୍ତୁତ କରିସାରିଲା ପରେ ଆପଣ 21 ଥର ମା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ରର ଜପ କରନ୍ତୁ। ତାପରେ ଆପଣ ମା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ରର ପାଠ କରି ସାରିବା ପରେ ସେହି ମାଳଟିକୁ ମା ଲକ୍ଷ୍ମୀଙ୍କୁ ଅର୍ପଣ କରିଦିଅନ୍ତୁ ଏବଂ ମା ଲକ୍ଷ୍ମୀଙ୍କୁ ସିନ୍ଦୁର ଏବଂ କୁଙ୍କୁମ ଲଗାନ୍ତୁ। ତାପରେ ଆପଣ ମା ଲକ୍ଷ୍ମୀଙ୍କର ଚାଳିଶାର ପାଠ କରନ୍ତୁ। ଏହାପରେ ମା ଲକ୍ଷ୍ମୀଙ୍କର ଆଳତି କରନ୍ତୁ ଏବଂ ଗୋଟିଏ ଲାଲ ରଙ୍ଗର କପଡ଼ା ନେଇଯାଆନ୍ତୁ। ସେହି ଲାଲ ରଙ୍ଗର କପଡ଼ା ଉପରେ ଆପଣ ହଳଦୀରେ ଏକ ସ୍ୱସ୍ତିକ ବନାନ୍ତୁ ଏବଂ ଯଦି ଆପଣ 21ଟି ଫୁଲ ନେଇଛନ୍ତି, ତେବେ ଆପଣ 21ଟି ଅକ୍ଷତ ନିଅନ୍ତୁ ଏବଂ ଯଦି 27ଟି ଫୁଲ ନେଇଛନ୍ତି, ତେବେ 27ଟି ଅକ୍ଷତକୁ ନେଇ ଆପଣ ସେହି ସ୍ୱସ୍ତିକ ଉପରେ ରଖିଦିଅନ୍ତୁ। ତାପରେ ଆପଣ ଗୋଟିଏ ମନ୍ତ୍ରର ଜପ କରନ୍ତୁ। ମନ୍ତ୍ରଟି ହେଉଛି ଇଦମ୍ ଅକ୍ଷତମ୍ ମହାଲକ୍ଷ୍ମୀ ନମଃ। ଏହି ମନ୍ତ୍ରଟିର ଉଚ୍ଚାରଣ କରିସାରିବା ପରେ ଆପଣ ଯେଉଁ ମାଳାଟି ମା ଲକ୍ଷ୍ମୀଙ୍କୁ ଅର୍ପଣ କରିଛନ୍ତି, ସେହି ମାଳାଟିକୁ ଆଣି କପଡ଼ା ଉପରେ ରଖନ୍ତୁ ଏବଂ ଯଦି ଆପଣଙ୍କ ପାଖରେ ମା ଲକ୍ଷ୍ମୀଙ୍କ ମନ୍ଦିରର ସିନ୍ଦୁର ଅଛି, ତେବେ ଆପଣ ସେହି ସିନ୍ଦୁର ବ୍ୟବହାର କରିପାରିବେ କିମ୍ବା ଯଦି ନାହିଁ, ତେବେ ଆପଣ ଘରର ସିନ୍ଦୁର ମଧ୍ୟ ବ୍ୟବହାର କରିପାରିବେ ଏବଂ ସେହି ସିନ୍ଦୁରରୁ କିଛି ଆପଣ ସେହି ଫୁଲମାଳା ଉପରେ ଛିଞ୍ଚି ଦିଅନ୍ତୁ ଏବଂ ସେହି ଲାଲ କପଡ଼ାଟିକୁ ସେଥିରେ ଯେଉଁ ଅକ୍ଷତ ଏବଂ ଫୁଲମାଳା ରହିଛି, ତାକୁ ଆପଣ ଏକ ପୁଟୁଳି ବନାଇ ନିଅନ୍ତୁ ଏବଂ ସେହି ପୁଟୁଳିଟିକୁ ଆପଣ ନିଜର ଧନ ରଖୁଥିବା ସ୍ଥାନରେ ନେଇ ରଖିଦିଅନ୍ତୁ। ମନେ ରଖିବେ ବନ୍ଧୁମାନେ, ଆପଣ ଏହି ଉପାୟଟିକୁ ରାତି 8ଟାରୁ 9ଟା 15 ମଧ୍ୟରେ କରିବେ। ରାତି 8ଟାରୁ 9ଟା 15 ଭିତରେ ଏହି ଉପାୟଟି ପାଳନ କରିବା ଦ୍ୱାରା ଏହା ଆପଣଙ୍କୁ ସର୍ବୋତ୍ତମ ଫଳ ପ୍ରଦାନ କରିଥାଏ। ତେବେ ବନ୍ଧୁମାନେ, ଯଦି ଆପଣ ଏହି ଫୁଲମାଳାରେ 21ଟି ଫୁଲ ବ୍ୟବହାର କରିଛନ୍ତି, ତେବେ ଆପଣ ଏହି ଉପାୟଟିକୁ ଲଗାତାର 5ଟି ଶୁକ୍ରବାର ପର୍ଯ୍ୟନ୍ତ କରିବାର ଅଛି ଏବଂ ଯଦି ଆପଣ 27ଟି ଫୁଲର ବ୍ୟବହାର କରିଛନ୍ତି, ତେବେ ଆପଣଙ୍କୁ ଏହି ଉପାୟଟିକୁ ଲଗାତାର 4ଟି ଶୁକ୍ରବାର ପର୍ଯ୍ୟନ୍ତ କରିବାର ଅଛି। ତେବେ ମନେ ରଖନ୍ତୁ ବନ୍ଧୁମାନେ, ଆପଣ 4ଟି ଶୁକ୍ରବାର କରନ୍ତୁ କିମ୍ବା 5ଟି ଶୁକ୍ରବାର, ତେବେ ଶେଷ ଶୁକ୍ରବାର ଦିନ ଆପଣ ଏହି ପୁଟୁଳିଟିକୁ ନେଇ ନିଜ ଘରର ଚାରିଦିଗରେ କୌଣସି ବି ଜାଗାରେ ମନେ ରଖିବେ, କିନ୍ତୁ ନିଜର ବାଉଣ୍ଡ୍ରି ଭିତରେ ଘରର ଚତୁଃପାର୍ଶ୍ୱର କୌଣସି ବି ଜାଗାରେ ଏହାକୁ ଆପଣ ଗାତ ଖୋଳି ପୋତି ଦେବେ। ତେବେ ଏହି ଉପାୟଟିକୁ ପାଳନ କରିବା ଦ୍ୱାରା ଆପଣଙ୍କ ଗୃହରେ ସ୍ଥାୟୀ ଲକ୍ଷ୍ମୀଙ୍କର ବାସ ହୋଇଥାଏ, ଯାହାଫଳରେ ଆପଣଙ୍କ ଗୃହରେ କେବେ ବି ଧନଜନିତ ସମସ୍ୟା ଦେଖା ଦେଇନଥାଏ କିମ୍ବା କୌଣସି ବି ପ୍ରକାରର ଆର୍ଥିକ ସମସ୍ୟା ମଧ୍ୟ ଆସିନଥାଏ। ଏବେ ଦ୍ୱିତୀୟ ଉପାୟଟି ହେଉଛି, ଯଦି ଆପଣଙ୍କର କୌଣସି ମନସ୍କାମନା ପୂର୍ଣ୍ଣ ହୋଇପାରୁନାହିଁ, ତାହା ଆପଣଙ୍କର ଧନଜନିତ ହେଉ, ବ୍ୟାପାର ବାଣିଜ୍ୟ ନେଇ ହେଉ, ଆପଣଙ୍କର ଚାକିରି ସମ୍ବନ୍ଧିତ ହେଉ କିମ୍ବା ସନ୍ତାନ ସମ୍ବନ୍ଧିତ ହେଉ, ଆପଣଙ୍କର ଯେକୌଣସି ବି ମନସ୍କାମନା ପାଇଁ ଏହି ଉପାୟଟି ନିଶ୍ଚୟ ଭାବରେ ଫଳପ୍ରଦ ହେବ। ଏହି ଉପାୟଟି ପାଇଁ ଆପଣଙ୍କୁ ଗୋଲାପୀ ରଙ୍ଗର ସଦାବାହାର ଫୁଲର ଆବଶ୍ୟକତା ପଡ଼ିବ ଏବଂ ଆପଣ ଏହି ଗୋଲାପୀ ରଙ୍ଗର ସଦାବାହାର ଫୁଲରୁ 9ଟି ଫୁଲ ନେଇ ଆସନ୍ତୁ ଏବଂ ଏହି ଉପାୟଟିକୁ ଆପଣଙ୍କୁ ସୋମବାର ଦିନ କରିବାର ଅଛି। ସୋମବାର ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ଆପଣ ସ୍ନାନ କାର୍ଯ୍ୟ ସାରି ନିଅନ୍ତୁ। ତାପରେ ଆପଣ ଏକ ତମ୍ବା ପାତ୍ର ଏବଂ 9ଟି ଫୁଲ ନିଅନ୍ତୁ। ସେହି ତମ୍ବା ପାତ୍ରରେ ଆପଣ ସମ୍ପୂର୍ଣ୍ଣ ରୂପରେ ଜଳ ଭରି ନିଅନ୍ତୁ ଏବଂ ସେଥିରେ 9ଟି ଯାକ ସଦାବିହାର ଫୁଲକୁ ପକାଇ ଦିଅନ୍ତୁ। ତାହାକୁ ନେଇ ଆପଣ କୌଣସି ବି ଏକ ଶିବ ମନ୍ଦିରକୁ ଯାଆନ୍ତୁ ଏବଂ ଶିବ ମନ୍ଦିରକୁ ଗଲା ପରେ ଆପଣ ସେଠାରେ ଓମ୍ ନମଃ ଶିବାୟ ମନ୍ତ୍ରର ଜପ 108 ଥର କରନ୍ତୁ। ତାପରେ ଆପଣ ଶିବଲିଙ୍ଗ ଉପରେ ନିଜର ମନସ୍କାମନାକୁ ଜଣାଇ ସେହି ଜଳକୁ ଅର୍ପଣ କରନ୍ତୁ। ତେବେ ଆପଣ ଯଦି ଏହିପରି ଏକା ସାଙ୍ଗରେ ଜଳ ଏବଂ ଏହି ସଦାବିହାର ଫୁଲକୁ ଶିବଲିଙ୍ଗ ଉପରେ ଅର୍ପଣ କରନ୍ତି, ଆପଣଙ୍କ ଜୀବନରୁ ଅନେକ ସମସ୍ୟା ଦୂର ହୋଇଯାଇଥାଏ ଏବଂ ଆପଣଙ୍କର ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ। ତେବେ ଆପଣ ଏହି ଉପାୟଟିକୁ ଲଗାତାର 5ଟି ସୋମବାର ପର୍ଯ୍ୟନ୍ତ କରନ୍ତୁ। ଏବେ ଜାଣିନେବା ତୃତୀୟ ଉପାୟଟି ବିଷୟରେ, ଯାହାକି ଶନିଦେବଙ୍କୁ ପ୍ରସନ୍ନ କରିବା ପାଇଁ ଅଟେ। ଯଦି ଆପଣଙ୍କୁ ଲାଗୁଛି ଯେ ଆପଣଙ୍କ କୁଣ୍ଡଳୀରେ ଶନିଙ୍କର ସ୍ଥିତି ଖରାପ ଅଛି କିମ୍ବା ଆପଣଙ୍କ କୁଣ୍ଡଳୀରେ ଶନି ମହାଦଶା, ଶନି 7.5, ଶନି 2.5 ଏଭଳି କିଛି ଚାଲୁଛି କିମ୍ବା ଶନିଙ୍କର ଖରାପ ଦୃଷ୍ଟି ଆପଣଙ୍କର କୁଣ୍ଡଳୀ ଉପରେ ପଡ଼ିଛି, ତେବେ ଏହି ଉପାୟଟି ଆପଣଙ୍କୁ ନିଶ୍ଚୟ ଭାବରେ ଲାଭ ପ୍ରଦାନ କରିପାରିବ। ତେବେ ସେଥିପାଇଁ ଆପଣ କୌଣସି ବି ଶନିବାର ଦିନ ସନ୍ଧ୍ୟା ସମୟରେ ଗୋଟିଏ ସୋରିଷ ତେଲର ଦୀପ ଏବଂ ଗୋଟିଏ ସଦାବାହାର ଫୁଲ, ଯାହାକି ଗୋଲାପୀ ରଙ୍ଗର ହୋଇଥିବ, ସେହି ଗୋଟିଏ ଗୋଲାପୀ ରଙ୍ଗର ସଦାବହାର ଫୁଲ ନେଇ ଶନି ମନ୍ଦିରକୁ ଯାଆନ୍ତୁ। ତେବେ ସେହି ସୋରିଷ ତେଲର ଦୀପରେ ଆପଣ 9ଟି କିମ୍ବା 11ଟି କଳା ରାଶି ପକାଇ ଦିଅନ୍ତୁ। ତାପରେ ଆପଣ ଏହି ଦୀପଟିକୁ ଶନିଦେବଙ୍କ ସମ୍ମୁଖରେ ପ୍ରଜ୍ୱଳନ କରନ୍ତୁ। ମନେ ରଖିବେ ବନ୍ଧୁମାନେ, ଆପଣ ଯେତେବେଳେ ବି ଶନି ମନ୍ଦିରକୁ ଯାଉଛନ୍ତି, କେବେ ଶନି ଦେବତାଙ୍କ ସାମ୍ନାସାମ୍ନି ଠିଆ ହେବେ ନାହିଁ। ସର୍ବଦା ଶନିଦେବଙ୍କର ପ୍ରତିମାର ଗୋଟିଏ ପଟ ବାମ ପଟେ ହେଉ କିମ୍ବା ଡାହାଣ ପଟେ ହେଉ ଠିଆ ହେବେ, ତାଙ୍କର ସାମ୍ନାସାମ୍ନି କେବେ ବି ଠିଆ ହେବେ ନାହିଁ କିମ୍ବା ତାଙ୍କର ଆଖିରେ ଆଖି ମିଶାଇ ଚାହିଁବେ ନାହିଁ। ଆପଣ ଯେତେବେଳେ ବି ଶନି ମନ୍ଦିରକୁ ଯାଉଛନ୍ତି, ସର୍ବଦା ଶନିଦେବଙ୍କର ଚରଣକୁ ଦେଖିବେ ଏବଂ ଡାହାଣ ପଟେ କିମ୍ବା ବାମ ପାଖରେ ଠିଆ ହେବେ। ତେବେ ଆପଣ ଡାହାଣ ପାଖରେ କିମ୍ବା ବାମ ପାଖରେ ଦୀପଟିକୁ ପ୍ରଜ୍ୱଳନ କରନ୍ତୁ ଏବଂ ଶନି ଚାଳିଶାର ପାଠ କରନ୍ତୁ। ତାପରେ ଏହି ଫୁଲଟିକୁ ଆପଣ ଶନିଦେବଙ୍କୁ ଅର୍ପଣ କରିଦିଅନ୍ତୁ। ଏହି ଉପାୟଟିକୁ ପାଳନ କରିବା ଦ୍ୱାରା ଶନିଙ୍କର ଯେଉଁ ବି କୁପ୍ରଭାବ ଆପଣଙ୍କ ଉପରେ ରହୁଛି, ତାହା ନିଶ୍ଚିତ ଭାବରେ କିଛି ମାତ୍ରାରେ କମ୍ ହୋଇଯିବ ଏବଂ ଆପଣଙ୍କୁ ଶନିଦେବଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହୋଇଥାଏ ଏବଂ ଆପଣଙ୍କ ଜୀବନରୁ ରାହୁ କେତୁ ଜନିତ ସମସ୍ତ ସମସ୍ୟା ମଧ୍ୟ ଦୂର ହୋଇଯାଇଥାଏ। ତେବେ ବନ୍ଧୁମାନେ, ଏହା ଥିଲା ସଦାବାହାର ଫୁଲକୁ ନେଇ କିଛି ସହଜ ଏବଂ ସରଳ ଉପାୟ, ଯେଉଁଗୁଡ଼ିକୁ ଯଦି ଆପଣ ବିଧି ବିଧାନ ଏବଂ ନିୟମ ସହକାରେ ପାଳନ କରିନିଅନ୍ତି, ତେବେ ଆପଣଙ୍କ ଜୀବନରେ ଧନଜନିତ ଏବଂ ଅଲଗା ଅନେକ ଗୁଡ଼ିଏ ସମସ୍ୟା ମଧ୍ୟ ଦୂର ହୋଇଯିବ। ତେବେ ବନ୍ଧୁମାନେ, ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିବେ।